ଶୁଣ ଶୁଣ ମୁଁ ତୋର ବାହାରି ତୁ ମୋ ସ୍ତ୍ରୀ ମୁଁ ତୋ ସ୍ୱାମୀ ଦେଖେ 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 ତୁ ମୋ ଝିଅ ମୁଁ ତୋ ବାପା ମୁଁ ସବୁ ଦେଇଦେବି ସବୁ ଦେଇଦେବି ଏଥର ତ ମାନେ ଖୁସି ଖୁସି ଶବ୍ଦ ଅର୍ଥ କଣ ଜାଣିଛୁ ଭାର୍ଗବ ଭାଗିରଥୀ ମାର ଆଳତି ଏଟାକୁ ଏମିତି ମାରିବୁ ଯେମିତି ମରିବା ଆଗରୁ 100 ଥର ମରୁଥିବ ମୋର ଆଳତି ଏଟାକୁ ମାର ଦେଖ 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 ମୋ କଥା ଶୁଣ ମୁଁ ସବୁ ଦେଇଦେବି ମୁଁ ସବୁ ତମକୁ